ନାଇଁ ସାର୍ ଆଜି ସମାସାନ ହୋଇଛୁ କି ମତେ କାଣା ବୋଲି ଭାବୁଛୁ ରେ କାଣା ବୋଲି ଭାବୁଛୁ ଦେଖ ଆପଣ ସାର୍ ଭୁଲ କଥା ବୁଝୁଛନ୍ ଆପଣ କାଁ ଯେ ହେନ୍ତି କଥାବାର୍ତ୍ତା ହଉଛନ୍ ତାକେ ଆଜି ଦେବାର କଥା ଆଜ୍ଞା ଆରେ ବାବୁ ତାକେ ଚାର୍ଜ ଦେଇ ଦେବି କହ ତ ଆଗେ ଲେଖାପଢା ହେଇଛି କି ନାଇଁ ଚାର୍ଜ ନେଇ ଦେବାର ତ ସାର୍ ମୁଇଁ ପିଓଙ୍କ ନାଲି ଆଖି ପ୍ରଧାନ ଶିକ୍ଷକଙ୍କୁ ଧମକ ଦେଇ ଏବେ ଚର୍ଚ୍ଚାରେ ଲାଞ୍ଜିଗଡ ବିଓ ସଞ୍ଜୀବ ନାୟକ ଆଉ ପ୍ରଧାନ ଶିକ୍ଷକ ଦିବ୍ୟ ସାଗରଙ୍କୁ ଧମକ ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ବିଓ ବାବୁ। ବିଦ୍ୟାଳୟ କାମକୁ ନେଇ ଖୁଲ୍ଲମ ଖୁଲା ଧମକ ଦେଉଛନ୍ତି ବିଓ ମହାଶୟ। କେବଳ ଧମକ ଦେଉନାହାନ୍ତି ବରଂ ତାଙ୍କୁ ଦେଖିନେବେ ବୋଲି ମଧ୍ୟ କହୁଛନ୍ତି। ଆଉଥରେ ଶୁଣନ୍ତୁ ଭାଇରାଲ ହେଉଥିବା ଏହି ଅଡିଓଟିକୁ। ନାଇଁ ସାର୍ ଆଜି ସମାସାନ ହୋଇଛୁ କି ମତେ କାଣା ବୋଲି ଭାବୁଛୁ ରେ କାଣା ବୋଲି ଭାବୁଛୁ ଦେଖ ଆପଣ ସାର୍ ଭୁଲ କଥା ବୁଝୁଛନ୍ ଆପଣ କାଁ ଯେ ହେନ୍ତି କଥାବାର୍ତ୍ତା ହଉଛନ୍ ତାକେ ଆଜି ଦେବାର କଥା ଆଜ୍ଞା ଆରେ ବାବୁ ତାକେ ଚାର୍ଜ ଦେଇ ଦେବି କହ ତ ଆଗେ ଲେଖାପଢା ହେଇଛି କି ନାଇଁ ଚାର୍ଜ ନେଇ ଦେବାର ତ ସାର୍ ମୁଇଁ ଆର କାଁ ସେ ମତେ ତାକେ ଚାର୍ଜ ଦେଇ ଦେ ସେ ହଷ୍ଟେଲ କଥା ବୁଝିଛେ ବୋଲି କହିଲୁ ନାଇଁ ହଷ୍ଟେଲ କଥା ସେ ନାଇଁ ଭାବୁଛେ ମତେ ନାଇଁ ହଷ୍ଟେଲ କଥା ସେ ନେଇ ବୁଝିବାର ସାର୍ କିଏ ବୁଝୁଛେ এসএসজি গ্রুপ বালু বুঝুছন স্যার সেটা হোস্টেল কথা এসএসজি গ্রুপ বালু হেডমাস্টার কি আছে এবে এবে তো সে চার্জ সে রাখা আছে না আমি খাতা তাকে হেডমাস্টার তাকে ঘোড়া দিছো যে হেডমাস্টার চার্জ বা খাতা দুইটা ধরে করে হেডমাস্টার হেডমাস্টার বলছ নাকি ইয়ার মতে চার্জ যদি নাই দেবো বুধবার দিন তোকে দেখব কানা করছি মই নাই স্যার আজি চার্জ ভালো কিছু নাকি না স্যার আজি চার্জ দিতে দেবার কথা সে ঘরে স্যার আগে বুধবার দিন চার্জ দেবো মোর পাখে আসবো নল তোকে দেখি নিবি র কাহা বলরে বলিয়ান হইছন্তি সঞ্জীব বাবু କିଏ ଦେଉଛି ସଞ୍ଜୀବ ବାବୁଙ୍କୁ ବଳ। ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ନିଜର ଅଧସ୍ତନ କର୍ମଚାରୀଙ୍କୁ ଏମିତି ନାଲି ଆଖି ଦେଖାଇବା ପଛରେ କ'ଣ ରହିଛି ରହସ୍ୟ? ଅଭିଯୋଗ ଅନୁସାରେ ବିଓ ବାବୁ ଚାକିରି କରନ୍ତି କମ୍ କିନ୍ତୁ ରାଜନୀତି କରନ୍ତି ଅଧିକା। ନିଜ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ସେ ନିଜର କର୍ତ୍ତୃତ୍ୱ ଜାହିର କରନ୍ତି ଆଉ କଥା ମାନିଲେ ଭଲ ନହେଲେ ଭେଲ ନ୍ୟାୟରେ ଆକ୍ସନ୍ ନିଅନ୍ତି। ଅଭିଯୋଗ ଅନୁସାରେ ବିଓଙ୍କ ପଛରେ କୁଆଡ଼େ ବାଡ଼ ହୋଇ ଛିଡ଼ା ହୋଇଛନ୍ତି ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରଦୀପ ନିଶାରୀ ଆଉ ପ୍ରଦୀପଙ୍କ ବଳରେ ବିଦ୍ୟାଳୟରେ ରାଜନୀତି କାମ କରୁଛନ୍ତି ବିଓ ବାବୁ। କେବଳ ରାଜନୀତି କରୁନାହାନ୍ତି ଅନ୍ୟମାନଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି ଆଉ ଏ ନେଇ ପଚାରିଲେ କ'ଣ କହୁଛନ୍ତି ବିଓ ବାବୁ ଶୁଣନ୍ତୁ। ଯଦି ମାରିଦେଇଥିବି ବୋଲି କହିଥିବି ମାରବାର କଥା ନାହିଁ ସେ ମୁଇଁ ଯେହେତୁ ଟିକେ ରାଗି କରି କହିଥିବି ସେଟା ଠିକ ତ ନାହିଁ ସେ ଯଦି ମୁଇଁ ଯଦି କହିଛେ ମୋର ଭୁଲ କେମିତି ମାନି ନଉଛେ ଏ ଭୁଲଟା ମାନିଲେ ଏବେ ମାନିଲେ ତାର ମାନିଲେ ସେ ହେଡ଼ମାଷ୍ଟର ହେଇଯିବେ କେ ସେ ହେଡ଼ମାଷ୍ଟର ନାଇଁ ହୁଏ ଆଜ୍ଞା ସେ ଆସିଷ୍ଟାଣ୍ଟ ଟିଚର ହେ ସେ ହେଡ଼ମାଷ୍ଟର ନାଇଁ ସେ ସିନିୟର ମୋଷ୍ଟ ହେ କି ନାଇଁ ସେ ଯେହେତୁ ହାଇସ୍କୁଲ କ୍ୟାଡର ଆସିଛେ ସେ ସିନିୟର ମୋଷ୍ଟ ମାନେ ହାଇସ୍କୁଲ ବାଲା ରେଗୁଲାର ଟିଚର ସେ ଜୁନିୟର ଆସିଏସ୍ ହଁ ସିନିୟର ମୋଷ୍ଟ ହିସାବରେ ସେ ହେଡ଼ମାଷ୍ଟର ହେବାର କଥା କି ନାଇଁ କଥା ହେଇକି ତାକୁ ଦିଆ ହେଇଥିଲା ଦିଓ ସାର କହିଲା ପରେ କହିଲା ଯେ ତାଙ୍କୁ ହେଡ଼ମାଷ୍ଟର ବାହାର କରିଦିଅ। ଏଠି ପ୍ରଶ୍ନ ଉଠୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଏମିତି କାମ ଚାଲୁଥିବା ବେଳେ ଏପରି ଖବର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଛି ତ? ଏମିତି ଖବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରେ ଅଛି ତ? ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ନର୍ଲାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।